ଚାଷୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ନମୋ ଆପ୍ରେ ଚାଷୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ଦେଶବ୍ୟାପୀ ଚାଷୀଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି 2022 ସୁଦ୍ଧା ଚାଷୀଙ୍କ ଆୟ ଦୁଇଗୁଣା କରିବାକୁ ତାଙ୍କ ସରକାର ପ୍ରତିଶ୍ରତିବଦ୍ଧ ସେଥିଲାଗି ତାଙ୍କ ସରକାର ସମସ୍ତ ସ୍ଥାନରେ ସମସ୍ତ ପ୍ରକାର ଆବଶ୍ୟକ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା କରୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ଭିଡ଼ିଓ କନ୍ଫରେନ୍ସିଂରେ କଥା ହେବା ବେଳେ ମୋଦି କହିଛନ୍ତି ଆମ କୃଷକଙ୍କ ଉପରେ ଆମର ଭରସା ବିଶ୍ୱାସ ରହିଛି ଆମ ଦେଶର ଚାଷୀମାନେ ଆଧୁନିକ ଜ୍ଞାନ କୌଶଳ ଓ ପ୍ରଯୁକ୍ତି ଜ୍ଞାନର ଉପଯୋଗ କରୁଥିବାରୁ ଖୁସି ଜାହିର କରିଛନ୍ତି ପ୍ରଧାନମନ୍ତ୍ରୀ ସେ କହିଛନ୍ତି ଏବେ କୃଷକମାନଙ୍କ ଫାର୍ମ ପ୍ରଡ୍ୟୁସ୍ ଗ୍ରୁପ୍ ବା କୃଷକ ଉତ୍ପାଦକ ସଂଘ ଏକାଠି କାର୍ଯ୍ୟ କରୁଥିବା କହି ସେ ସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି ପ୍ରତି ଜଳବୁନ୍ଦା ତୁଳନାରେ ଅଧିକ ଶସ୍ୟ ଉତ୍ପାଦନ ଆମର ଲକ୍ଷ୍ୟ ହେବା ଉଚିତ ବୋଲି କହିଛନ୍ତି ମୋଦି ଏହାସହ ଚାଷୀଙ୍କ ଉତ୍ପାଦର ସହଜ ବ୍ୟବସାୟ ଲାଗି ସରକାର ଇନାମ୍ ଅନ୍ଲାଇନ୍ ବ୍ୟବସ୍ଥାର ଆରମ୍ଭ କରୁଥିବା ଘୋଷଣା କରିଛନ୍ତି ଦଲାଲ ବା ମଧ୍ୟସ୍ଥି ବ୍ୟବସ୍ଥାର ବିଲୋପ ଲାଗି ଏହି ଇନାମ୍ ପ୍ରଚଳନ କରିଛନ୍ତି ଗତ 3 ବର୍ଷରେ କୃଷି ଅଭିବୃଦ୍ଧି ହାର ଅଧିକ ହୋଇଥିବା ଦାବି କରି ପ୍ରଧାନମନ୍ତ୍ରୀ କହିଛନ୍ତି କୃଷି ଓ କୃଷକଙ୍କ ବିକାଶ ଲାଗି ପ୍ରମୁଖ ପ୍ରସଙ୍ଗକୁ ସରକାର ଚିହ୍ନଟ କରିବା ସହ ତା'ର ବିକାଶ ଏବଂ ସମାଧାନ ଯୋଜନା କରିଛନ୍ତି 48 ମାସରେ କୃଷି କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧି ହୋଇଥିବା ବେଳେ କେନ୍ଦ୍ରୀୟ ବଜେଟ୍ରେ ସରକାର 2 ଲକ୍ଷ କୋଟି ଟଙ୍କା ବ୍ୟବସ୍ଥା କରାଯାଇଥିବା କହିଛନ୍ତି ମତ୍ସ୍ୟ ଓ ପଶୁପାଳନ କ୍ଷେତ୍ରକୁ ବି ସରକାର ପ୍ରାଧାନ୍ୟ ଦେଇଥିବା କହିବା ବେଳେ ପ୍ରଧାନମନ୍ତ୍ରୀ କହିଛନ୍ତି ଉତ୍ପାଦ ବୃଦ୍ଧି ସହ ପ୍ରତିଟି ଶସ୍ୟ ଦାନାର ସୁରକ୍ଷା ଓ ସଂରକ୍ଷଣ ଲାଗି ସରକାର ପ୍ରତିଶ୍ରତିବଦ୍ଧ।